ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ୍ କଟକରେ ଓମିକ୍ରନ୍ ସନ୍ଦିଗ୍ଧ ପଜିଟିଭ୍ ହୋଇଥିବା ବ୍ୟକ୍ତି ନାଇଜେରିଆରେ ଫେରିଥିଲେ ସମ୍ପର୍କରେ ଆସି ସଂକ୍ରମିତ ହୋଇଛନ୍ତି ସାତ ଜଣ ଲୋକ ଚିନ୍ତାରେ ସରକାର ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା ବହୁ ବାଦ ବିବାଦ ପରେ ଶେଷରେ ଆଜି ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ କୋର୍ଟ ନଳାଙ୍ଗଠାରେ ଉଦ୍ଘାଟନ ହୋଇସାରିଛି ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି ଫେବୃୟାରୀ ପ୍ରଥମ ସପ୍ତାହରେ ପରବର୍ତ୍ତୀ ଶୁଣାଣି ବ୍ରିଟେନ୍ରେ ବଢ଼ୁଛି କରୋନା ସଂକ୍ରମଣ ତୃତୀୟ ଲହର ସମ୍ଭାବନା ନିଶ୍ଚିତ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ତ୍ରୀକୁ ଦେଖି ଲୁଚିଛି ସ୍ୱାମୀ ବିନା ଚପଲରେ ପାଚେରି ଡେଇଁ ସୁମିତ ଛୁ ପୁଅ ଖବର ବାପ ପାଖରେ ନାହିଁ କହିବି କହିବି କହି ପୁଲିସ୍କୁ ବି ମିଛ କହିଲେ ସୁମିତଙ୍କ ବାପା ଘରେ ପହଞ୍ଚିଲେ ପୁଲିସ୍ ପୁଣି ପୁଲିସ୍ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଟଳି ପଡ଼ିଲେ ଦୁଇ ମହିଳା ମାଓବାଦୀ ମାଲକାନଗିରି ଚିତ୍ତରଞ୍ଜନ ମୃତ୍ୟୁ ଘଟଣା କ୍ରାଇମ୍ବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଡିଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତାବିତ ସର୍ବବୃହତ୍ ଇସ୍ପାତ କାରଖାନା ଓଡ଼ିଶାର ବିକାଶର ନୂଆ ଅଧ୍ୟାୟ ଖୋଲିବ ଧର୍ମେନ୍ଦ୍ର ପ୍ରଧାନ ରାଜଧାନୀରେ ସାଇକେଲ ଚାଳକଙ୍କ ପାଇଁ ଖୁସିର ଖବର ଆସିଛି ପୁଣି ପୂର୍ବଭଳି ସ୍ମାର୍ଟ ସିଟିରେ ସମସ୍ତ ମୋ ସାଇକେଲ ଚାଲିବ ପ୍ଲସ୍ ଥ୍ରୀରେ ଯୋଡ଼ି ହେଲା ନୈତିକ ଶିକ୍ଷା ପାଠ୍ୟକ୍ରମ ବହିକୁ ଉନ୍କୋଚନ କଲେ ଉଚ୍ଚଶିକ୍ଷାମନ୍ତ୍ରୀ ଭକ୍ତଙ୍କ ଦାନକୁ ନେଇ ଚିନ୍ତାରେ ଘଟଗାଁ ତାରିଣୀ ମନ୍ଦିର ପ୍ରଶାସନ ଜମା ହେଲାଣି ଅଶୀ ଲକ୍ଷ ଟଙ୍କାର କଏନ୍ ନେଉନାହିଁ ବ୍ୟାଙ୍କ ଭାରତରେ ଶନିବାର ସଫଳତାର ସହ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି ବାଲେଶ୍ୱରରୁ ଅମିତ ଶାହା ନୀତିନ ଗଡ଼କରୀ ଏବଂ ପିୟୁଷ ଗୋଏଲଙ୍କ ନାଁରେ ନକଲି ଟିକାକରଣ ପ୍ରମାଣପତ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ହେଲିକପ୍ଟର ଦୁର୍ଘଟଣାର ନିରପେକ୍ଷ ତଦନ୍ତ କରାଯିବ ଖୁବ୍ ଶୀଘ୍ର ଜଣାପଡ଼ିବ କେଉଁଠି ଭୁଲ ଥିଲା ବାୟୁସେନା ମୁଖ୍ୟ ଶାହାଜହାପୁରରେ ଗଙ୍ଗା ଏକ୍ସପ୍ରେସ୍ ୱେର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ଭାରତୀୟ ରେଳ ବିଭାଗର ବଡ଼ ନିଷ୍ପତ୍ତି ଏବେ ସିଟ୍ ପାଇବାକୁ ମହିଳାମାନଙ୍କୁ ଆଉ ପଡ଼ିବ ନାହିଁ ହଇରାଣ ଧର୍ମ ବଦଳାଇଲେ ଦଶ ବର୍ଷ ଜେଲ୍ ଲକ୍ଷେ ଜରିମାନା ଖୁବ୍ ଶୀଘ୍ର ପାରିତ ହେବ ବିଲ୍ ବ୍ରିଟେନ୍ର ତାଣ୍ଡବ ରଚୁଛି କରୋନା ଦିନକରେ ତେୟାନବେ ହଜାର ସଂକ୍ରମିତ ବ୍ରିଟେନ୍ ଭଳି ଭାରତରେ ଓମିକ୍ରନ୍ ବ୍ୟାପିଲେ ଦୈନିକ ଚଉଦ ଲକ୍ଷ ଲୋକ ଆକ୍ରାନ୍ତ ହେବେ ରିସର୍ଚ୍ଚ ରିପୋର୍ଟ ପାକିସ୍ତାନ ପଟୁ ଆସୁଥିବା ମେଡ୍ ଇନ୍ ଚାଇନା ଡ୍ରୋନ୍କୁ ଗୁଳିକରି ଖସାଇ ଦେଲା ବୋର୍ଡ଼ର ସିକ୍ୟୁରିଟି ଫୋର୍ସ ସାଉଥ୍ ଆଫ୍ରିକାରେ ଟିମ୍ ଇଣ୍ଡିଆ ଇଣ୍ଡିଆର ଅଭ୍ୟାସ ଏକାଠି ଫୁଟବଲ୍ ଖେଳିଲେ କୋହଲି ଉଦ୍ରାବିଡ଼ आ अंदाज अन्दाजे फे विराट कोहली एपरि को पूर्वतन भारतीय क्रिकेटर तथा लिटल मास्टर सुनील गाभाकर